जरा हमको जवाब दीजिए। बापू, बाइबल के उत्पत्ति विषय का पहले पन्ना में लिखा है इनके भगवान ने कि पहले पृथ्वी बनाई, पहले पृथ्वी बनाई और 3 दिन के बाद इनके भगवान ने सूरज और चांद बनाई। पहले पृथ्वी बनाई, 3 दिन के बाद उनके भगवान ने सूरज और चांद बनाई। बापू, पृथ्वी आज बन गई, 3 दिन के बाद सूरज और चांद बनी, तो सूरज और चांद जब नहीं थे तो दिन और रात कैसे हुआ? और दिन और रात नहीं हुआ तो इनके भगवान यीशु मसीह ने 3 दिन का मैथमेटिक्स कहां से लाया? हाय है क्या बात है। ଏହି ପ୍ରଶ୍ନର ଉତ୍ତର ଯଦି ଆପଣମାନଙ୍କୁ ଦରକାର, ତାହେଲେ ନିଶ୍ଚୟ ଶେଷ ଯାଏ ଭିଡ଼ିଓକୁ ଦେଖନ୍ତୁ। ପଣ୍ଡିତ କହୁଛନ୍ତି, ମୁଁ ଯେତେବେଳେ ପବିତ୍ର ଶାସ୍ତ୍ର ବାଇବେଲକୁ ପଢ଼ିଲି, ସେଇଠାରେ ପ୍ରଥମ ଆଦି ପୁସ୍ତକ 1 ପର୍ବରେ ଲେଖାଯାଏ ପରମେଶ୍ୱର ପୃଥିବୀକୁ ସୃଷ୍ଟି କଲେ। ତାପରେ ଲେଖାଯାଇଅଛି 4 ଦିନ, 3 ଦିନ ପରେ ସେ କ'ଣ କରିଛନ୍ତି? ସୂର୍ଯ୍ୟ ଚନ୍ଦ୍ରକୁ ସେ ତିଆରି କରିଛନ୍ତି ଯୀଶୁଖ୍ରୀଷ୍ଟ। ତେବେ ଦିନ ରାତି କେମିତି ହେଉଥିଲା? ଏହା ପଣ୍ଡିତଙ୍କର କ୍ୱେଶ୍ଚିନ୍। ଯଦି 4 ଦିନ ପରେ ଯୀଶୁଖ୍ରୀଷ୍ଟ ସୂର୍ଯ୍ୟ ଚନ୍ଦ୍ର ନିର୍ମାଣ କଲେ, ତ ଦିନ ରାତି କେମିତି ହେଉଥିଲା? ଏହା ଥିଲା ପଣ୍ଡିତଙ୍କର କ୍ୱେଶ୍ଚିନ୍। ମୁଁ ସେହି କ୍ୱେଶ୍ଚିନ୍ର ଉତ୍ତର ଆପଣମାନଙ୍କୁ ଦେବା ପାଇଁ ଚାହେଁ। ଆଦି ପୁସ୍ତକ 1 ପର୍ବ ତାର 1 ପଦରେ ଲେଖାଯାଏ, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଆଉ ପୃଥିବୀକୁ ସେ କ'ଣ କଲେ? ସୃଷ୍ଟି କଲେ। ତାପରେ 2 ପଦରେ ଯଦି ଆମେ ଦେଖିବା, ଲେଖାଯାଏ ପୃଥିବୀ ନିର୍ଜନ ଥିଲା, ପୃଥିବୀ ନିର୍ଜନ ଥିଲା ଓ ଶୂନ୍ୟ ଥିଲା, ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା, ପୁଣି ପରମେଶ୍ୱରଙ୍କର ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ। ପରମେଶ୍ୱରଙ୍କର ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ। ଆଉ ସଦାପ୍ରଭୁ କହିଲେ, 3 ପଦରେ ଲେଖାଯାଏ, ଅନନ୍ତର ପରମେଶ୍ୱର କହିଲେ ଦୀପ୍ତି ହେଉ, ତହିଁରେ ଦୀପ୍ତି ହେଲା। ମୁଁ ଆପଣମାନଙ୍କୁ ଗୋଟିଏ ବିଷୟ କହିବା ପାଇଁ ଚାହେଁ, ମୋହର ପ୍ରିୟର ଭାଇ ଏବଂ ଭଉଣୀମାନେ, ପ୍ରଥମ ଦିନରେ ହିଁ ପୃଥିବୀ, ସ୍ୱର୍ଗ ଏବଂ ଦୀପ୍ତିକୁ ସେ କ'ଣ କରିଥିଲେ? ସୃଷ୍ଟି କରିଥିଲେ। ତାପରେ ସେ କ'ଣ କରୁଥିଲେ? ସେଇ ଦୀପ୍ତି ଦ୍ୱାରା ସେ କ'ଣ କରୁଥିଲେ? ଦିନ ରାତି ହେଉଥିଲା। ପୁଣି ଅନ୍ୟାନ୍ୟ ବିଷୟ ସେ ଦ୍ୱିତୀୟ ଦିନରେ, ପୁଣି ତୃତୀୟ ଦିନରେ ସେ କ'ଣ କରିଛନ୍ତି? ସୃଷ୍ଟି କରିଛନ୍ତି, ଯାହାକି ଆପଣ ବାଇବେଲ ପଢ଼ିଲେ ଜାଣିପାରିବେ। ତାପରେ ସେ କ'ଣ କରିଛନ୍ତି? ତୃତୀୟ ଦିନ ମଧ୍ୟ ସେ ସୃଷ୍ଟି କରିଛନ୍ତି। ସେଇ ଦୀପ୍ତି ଦ୍ୱାରା, ସେଇ ଆଲୋକ ଦ୍ୱାରା ପରମେଶ୍ୱର କ'ଣ କରିଛନ୍ତି? ଅନ୍ୟାନ୍ୟ ବିଷୟକୁ ସେ କ'ଣ କରିଛନ୍ତି? ସୃଷ୍ଟି କରିଛନ୍ତି। ପୁଣି ସେ ଚତୁର୍ଥ ଦିନରେ କ'ଣ କରିଛନ୍ତି? ପୃଥିବୀକୁ ଆଲୋକ ଦେବା ନିମନ୍ତେ, ମନୁଷ୍ୟକୁ ଆଲୋକ ଦେବା ନିମନ୍ତେ ସେ କ'ଣ କଲେ? ଆକାଶରେ ସେ କ'ଣ କଲେ? ସୂର୍ଯ୍ୟ ସ୍ଥାପନ କଲେ ଆଉ ଚନ୍ଦ୍ର ତାରାଗଣ ତିଆରି କଲେ ବୋଲି ବାଇବେଲରେ ଲେଖାଯାଏ। ତାହା ଥିଲା ଚତୁର୍ଥ ଦିନରେ କ'ଣ କଲେ? ଆକାଶରେ ସୂର୍ଯ୍ୟ ଚନ୍ଦ୍ର ତାରାଗଣ ସୃଷ୍ଟି କଲେ, ପରମେଶ୍ୱର ସ୍ଥାପନ କଲେ। ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବା ପାଇଁ ଚାହେଁ, ଦୀପ୍ତି ଥିବାରୁ ଦିନ ରାତି ସମ୍ଭବ ହେଉଥିଲା, ଯାହାକି ପ୍ରଥମ ଦିନରେ ସୃଷ୍ଟି କରିଥିଲେ ପରମେଶ୍ୱର। ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବା ପାଇଁ ଚାହେଁ, ପଣ୍ଡିତ ଏହି ବାଇବେଲକୁ ପଢ଼ିଥିଲେ କିନ୍ତୁ ବୁଝିନଥିଲେ। ଆପଣମାନେ ଯଦି ବାଇବେଲ ପଢ଼ୁଛନ୍ତି ତାହେଲେ ଭଲସେ ପଢ଼ନ୍ତୁ, ଯେ ପ୍ରକାର କି ବୁଝିବା ଭଳିଆ ପଢ଼ନ୍ତୁ, ଯାହାକି ପଢ଼ି ଆପଣମାନେ ମଧ୍ୟ ବୁଝିପାରିବେ। ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବା ପାଇଁ ଚାହେଁ, ବାଇବେଲ କେବେ ମଧ୍ୟ ମିଥ୍ୟା ନୁହେଁ, ଏହା ସତ୍ୟ ଅଟେ। ଯୀଶୁଖ୍ରୀଷ୍ଟ କହନ୍ତି, ମୋ ଦ୍ୱାରା ଯାହା କିଛି ଲେଖାଯାଇଅଛି, ଏହି ପବିତ୍ର ଶାସ୍ତ୍ରରେ ଯାହା କିଛି ଲେଖାଯାଇଅଛି ତାହା ସତ୍ୟ, ଚିରନ୍ତନ ସତ୍ୟ ଅଟେ। ଏହା ପ୍ରତ୍ୟେକ ଲୋକ ବିଶ୍ୱାସ କରିବା ଦରକାର ବୋଲି ଯୀଶୁଖ୍ରୀଷ୍ଟ କହନ୍ତି। ମୁଁ ଯୀଶୁଖ୍ରୀଷ୍ଟଙ୍କୁ ମୁଁ କ୍ଷମା ପ୍ରାର୍ଥନା କରେ। ଯୀଶୁଖ୍ରୀଷ୍ଟ ଏହି ପଣ୍ଡିତଙ୍କୁ କ୍ଷମା କରନ୍ତୁ, ଯିଏକି ତାଙ୍କର ଶାସ୍ତ୍ରକୁ ଅଲଗା ନେଇକି କ'ଣ କରିଛନ୍ତି? ପ୍ରଚାର କରିଛନ୍ତି। ଯୀଶୁଖ୍ରୀଷ୍ଟଙ୍କର ଶାସ୍ତ୍ରକୁ ଅଲଗା ପ୍ରଚାର କରିଅଛନ୍ତି, ଓଲଟା କ'ଣ କରିଛନ୍ତି? ସେ ଲୋକମାନଙ୍କୁ ଶିକ୍ଷା ଦେଇଅଛନ୍ତି। ଏଣୁ ଯୀଶୁଖ୍ରୀଷ୍ଟ ଏହି ପଣ୍ଡିତଙ୍କୁ କ୍ଷମା କରନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ କ'ଣ କରନ୍ତୁ? ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଯେଉଁମାନେ ବି ଜାଣିନାହାନ୍ତି ସେମାନଙ୍କ ପାଖେ ସେୟାର କରନ୍ତୁ। ଧନ୍ୟବାଦ।